ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଶେଷରେ ମାନିଲେ। ଖ୍ୱାଜା ଆସିଫ କହିଲେ ପାକିସ୍ତାନ ଦେବାଳିଆ ହୋଇସରିଛି। ଏବେ ଆଇଏମ୍ଏଫ୍ ମଧ୍ୟ ପାକିସ୍ତାନରୁ ବଞ୍ଚାଇ ପାରିବ ନାହିଁ। ପାକିସ୍ତାନ ଗୋଟିଏ ପଟେ ଦେବାଳିଆ ହେବାରୁ ବର୍ତ୍ତିବାକୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ଠାରୁ ଋଣ ମାଗୁଛି। ଅନ୍ୟପକ୍ଷରେ ପାକିସ୍ତାନର ବାସ୍ତବିକ ଆର୍ଥିକ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସ୍ପଷ୍ଟ କରିଦେଇଛନ୍ତି ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନର ସତକୁ ସ୍ୱୀକାର କରିଛନ୍ତି। ସେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ପାକିସ୍ତାନ ଦେବାଳିଆ ହୋଇପାରିଛି। ସେ ପାକିସ୍ତାନୀ ନାଗରିକମାନଙ୍କୁ ଆହୁରି କହିଥିଲେ ଯେ ଆମେ ସବୁ ଏକ ଦେବାଳିଆ ଦେଶରେ ବସବାସ କରୁଛୁ। ସେ ଆହୁରି ମଧ୍ୟ କହିଥିଲେ ଯେ ବର୍ତ୍ତମାନ ପାକିସ୍ତାନର ଆର୍ଥିକ ସ୍ଥିତି ଏତେ ଖରାପ ହୋଇସାରିଛି ଯେ ଯଦି ଆଇଏମ୍ଏଫ୍ ପାକିସ୍ତାନକୁ ସହାୟତା ପାଇଁ ଆଗେଇ ଆସେ ତେବେ ମଧ୍ୟ ସେ ଆମକୁ ସହାୟତା କରିପାରିବ ନାହିଁ। ପାକିସ୍ତାନର ଏହି ଦେବାଳିଆ ସ୍ଥିତିର ସମାଧାନ କେହି ବାହାରର ଏଜେନ୍ସି କରିପାରିବେ ନାହିଁ, ବରଂ ପାକିସ୍ତାନୀମାନଙ୍କୁ ନିଜକୁ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଦେଶର ଯେଉଁ ଦୟନୀୟ ଆର୍ଥିକ ସ୍ଥିତି ରହିଛି ତା ପାଇଁ ପାକିସ୍ତାନର ନେତାମାନେ ଦାୟୀ ଓ ପାକିସ୍ତାନର ସରକାରୀ ଅଧିକାରୀ ଓ ବାବୁମାନେ ଦାୟୀ। ପାକିସ୍ତାନକୁ ଚଳାଇବା ବେଳେ ପାକିସ୍ତାନର ସମ୍ବିଧାନକୁ ପାଳନ କରାଯାଏ ନାହିଁ। ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରି ଦେଶ ଚଳାଯାଇଥିବା କାରଣରୁ ପାକିସ୍ତାନର ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିବା ସେ ପ୍ରକାଶ କରିଛନ୍ତି। ଖ୍ୱାଜା ଆସିଫ ତାଙ୍କର ଏହି ଭାଷଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଉପରେ ବର୍ଷିଛନ୍ତି। ଇମ୍ରାନ୍ ଖାନ୍ ତାଙ୍କର ଶାସନ କାଳରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରିଥିବା ସେ ଅଭିଯୋଗ କରିଛନ୍ତି। ପାକିସ୍ତାନରେ ଆର୍ଥିକ ସ୍ଥିତି କେତେ ଖରାପ ରହିଛି ତାହା ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ସବାଜ ଶରିଫ ଗତ କିଛିଦିନ ତଳେ ଦେଇଥିବା ବକ୍ତବ୍ୟରୁ ସ୍ପଷ୍ଟ ହୋଇଯାଏ। ସେ କହିଥିଲେ ଯେ ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ମୁସଲମାନ ଦେଶ, ହେଲେ ପାକିସ୍ତାନକୁ ସବୁବେଳେ ଅନ୍ୟ ଦେଶମାନଙ୍କୁ ଯାଇ ଭିକ ମାଗିବାକୁ ପଡ଼ୁଛି। ଏହାଠାରୁ ଲଜ୍ଜାଜନକ ସ୍ଥିତି ତାଙ୍କ ପାଇଁ କିଛି ନ ହୋଇପାରେ ବୋଲି ସେ କହିଛନ୍ତି। ପାକିସ୍ତାନ ଏହା ପୂର୍ବରୁ ମଧ୍ୟ ଅନେକ ଥର ଦେବାଳିଆ ହୋଇସାରିଛି। 1971 ଭାରତ ସହ ଯୁଦ୍ଧ ଓ ପାକିସ୍ତାନର ବିଭାଜନ ହୋଇ ବଙ୍ଗଲାଦେଶ ଗଠନ ସମୟରେ ପାକିସ୍ତାନ ଦେବାଳିଆ ହୋଇଥିଲା। ସେତେବେଳେ ପାକିସ୍ତାନର ଋଣ ବର୍ତ୍ତମାନଠାରୁ କମ୍ ଥିଲା। 1998 ପରମାଣୁ ପରୀକ୍ଷଣ ବେଳେ ଓ 2002 ପାକିସ୍ତାନ ଦେବାଳିଆ ହୋଇଥିଲା। ତେବେ ଆଇଏମ୍ଏଫ୍ର ବେଲ୍ ଆଉଟ୍ ପ୍ୟାକେଜ୍ କାରଣରୁ ପାକିସ୍ତାନ ବାହାରି ଆସିପାରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।